ମୁଁ ଆଜି ଯାଇଥିଲି ଗୋଟେ ଛୋଟ ସାନ ଭାଇର ବାର୍ଥଡେ ପାର୍ଟି ଥିଲା। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ତାର ବାର୍ଥଡେ ହେଉଥିଲା। ଏଇଟା ତାର ସବୁତକ ଫଟୋ, ମାନେ ଗୋଟେ 1 ଇୟର୍ର ସବୁତକ ଫଟୋ। ଆଉ ଇଏ ହେଉଛି ସେଇ କ୍ୟୁଟ୍ ସା ଗୋଲୁ ମଲ୍ଲୁ ବच्चा ଯାହାର ଆଜି ବାର୍ଥଡେ, ଆମ ବାର୍ଥଡେ ବୟ। ଆଉ ମୋର ପୁରା ବ୍ଲଗ୍ର ସୋ ଷ୍ଟପର ଥିଲେ ଏଇ ମ୍ୟାଡ଼ାମ୍। ଆ ବିଷୟରେ ମୋତେ ଯେତେ ବି କହିଲେ କମ୍ ପଡ଼ିବ, କିନ୍ତୁ ଗୋଟେ ୱାର୍ଡ଼ରେ କହିଲେ ଇଏ ମୋର ହୋଲ୍ ୱାର୍ଲଡ଼। ଛାଡ଼ନ୍ତୁ, ଏବେ ବହୁତ ଗପ ହେଇଗଲା, ଚାଲନ୍ତୁ ଟିକେ ଖାଇଦେବା। ଖାଇସାରିଲା ପରେ ଟିକେ ପେଟ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ ଆମେ ଦୁଇ ଜଣ ଯାଇଥିଲୁ ମନ୍ଦିରରେ ଥିବା ପୋଖରୀ ପାଖକୁ, କାହିଁକିନା ସେଠି ଦିଆହେଇଥିଲା ମାଛମାନଙ୍କୁ ଦାନା। ତ ଆମେ ସେମାନଙ୍କୁ ଦେଖିବା ପାଇଁ ଯାଇଥିଲୁ। ଚାଲନ୍ତୁ ଏବେ ଆମେ ଘରକୁ ବାହାରିଲୁ। ଏବେ ଫଟୋ ଭିଡ଼ିଓ ଉଠେଇଲେ ତ ଆମକୁ କମ୍ ପଡ଼ିବ, ପୁଣି ଘରକୁ ଗଲା ବାଟରେ ବି ଟିକେ ଭିଡ଼ିଓ କରିଦେଇଥିଲୁ। ତାପରେ ମୁଁ ଘରକୁ ପଳାଇ ଆସିଲି। ମମିର ମୋର ପୁଣି ଆମେ ଯାଇଥିଲୁ ରାକ୍ଷୀ କିଣିବା ପାଇଁ। ଯାହା ବି ଆମର ରାକ୍ଷୀ ଥିଲା କିଣାକିଣି କରିଦେଲୁ। ଇଏ ହେଉଛନ୍ତି ମୋର ସୁନ୍ଦରୀ ମମି। ତାପରେ ଆମେ ଟିକେ ଭେଜ୍ ଲଲିପପ୍ ଖାଇ ଦେଇଥିଲୁ। ଆମ ମାଆ ଝିଅଙ୍କର ଦିନଟି ତ ଏଇଠି ଶେଷ ହୋଇଥିଲା। ଆପଣଙ୍କ ଦିନଟି କେମିତି ଥିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।